କରିବା। Okay. Yes, ଦେଖା ଯାଉଛି କି? ମୁଁ ଆଶା କରେ ସ୍କ୍ରିନ୍ ଟା ଦେଖା ଯାଉଥିବ। ଆଣ୍ଡ ଆଜି ଆମମାନଙ୍କର ଟପିକ ଟା ଯୋଉ ରହିଅଛି ତା ହଉଛି ପର୍ପସ ଆଣ୍ଡ ନେଚର ଅଫ ବାଇବଲ। ବାଇବଲର ଉଦ୍ଦେଶ୍ୟ ଏବଂ ବାଇବଲର ପ୍ରକୃତି ଏ ବିଷୟ ଆଜି ଆମମାନେ ଅଧ୍ୟୟନ କରିବା। ତ ଏଇ କ୍ଲାସରେ ବିଶେଷ କରି ବିଟିଏସ୍ ଭାଇମାନଙ୍କ ପାଇଁ ଏବଂ ଭଉଣୀମାନଙ୍କ ପାଇଁ ଆମମାନେ ଥିଓଲୋଜି ସବଜେକ୍ଟରେ ଆମମାନେ ଥିଓଲୋଜି ସବଜେକ୍ଟରେ ଆମମାନେ ଅଛୁ। ଆଣ୍ଡ ଦେନ୍ ଏଇ ସବଜେକ୍ଟ ଅଲରେଡି ମୁଁ ଗତ ବର୍ଷ ମୁଁ ଷ୍ଟାର୍ଟ କରିଅଛି। ଆଣ୍ଡ ଦେନ୍ ୟୁଟ୍ୟୁବରେ ସେଠି ରେକର୍ଡିଂ ଗୁଡିକ ରହିଅଛି ବା ଯୋଉ କ୍ଲାସ ଗୁଡିକ ଆମମାନେ କରିଅଛୁ ୟୁଟ୍ୟୁବରେ ଅଛି। ଆପଣମାନେ ସେଟା ସବସ୍କ୍ରାଇବ କରିବେ କି ନ କରିବେ ଦ୍ୟାଟ୍ ଇଜ ନଟ୍ ଦ ମ୍ୟାଟର, କିନ୍ତୁ ଆପଣ ଟିକେ ଟିକେ ଦେଖନ୍ତୁ ସେଟା। ଆଣ୍ଡ ଦେନ୍ ମୁଁ କେବେ କହିବିନି ସବସ୍କ୍ରାଇବ କର ବୋଲିକି। ଆଣ୍ଡ ଦିସ୍ ପ୍ଲାଟଫର୍ମ ମୁଁ କଣ ପାଇଁ ୟୁଟ୍ୟୁବ ଓପନ କଲି ମାନେ ଜଷ୍ଟ ଟୁ ରେକର୍ଡ ଦ ଭିଡିଓ, ନଥିଙ୍ଗ ଏଲ୍ସ। ତ ସେଠି ଆପଣ ମାନେ ଦେଖିବେ ଆଣ୍ଡ ଦେନ୍ ଏ ବାଇବଲର ବିଷୟ। ତ ଆମମାନେ ଟିକେ ହାଉଦରେ ଯେହେତୁ କେତେ ଜଣ ଏବେ ନୂଆରେ ଆପଣ ମାନେ ଏ କ୍ଲାସରେ ଆଟେଣ୍ଡ କରିଛନ୍ତି। ତ ଇନ୍ ବିଟୱିନ୍ ମିଡିଲରେ ଆପଣ ମାନଙ୍କୁ ଯଦି ଏ ବିଷୟ କହିବି ତ ସମଟାଇମ୍ ଇଟ୍ ୱିଲ୍ ବି ଭେରି ହାର୍ଡ ଫର ୟୁ ଟୁ ଅଣ୍ଡରଷ୍ଟାଣ୍ଡ। ହୁଏତ ଏ ବିଷୟ ଜାଣିବା ପାଇଁ ବହୁତ କଷ୍ଟ ହେଇପାରେ। ତେଣୁକରି ଟିକେ ଗ୍ଲିମ୍ସଲି ତାର ସମରି ଯାହା ମାନେ ପୂର୍ବରୁ ଆମେ ଡିସ୍କସନ କରି ଆସିଅଛୁ ବା ଗତ କ୍ଲାସରେ ଆମେ ଯାହା ଆଲୋଚନା କରି ଆସିଅଛୁ ସେ ବିଷୟ କିଛି ମୁଁ ତାର ସାରାଂଶ ଦେବା ପାଇଁ ଏଠି ମୁଁ ଆପଣମାନଙ୍କ ସମ୍ମୁଖରେ ସ୍କ୍ରିନ୍ ମାଧ୍ୟମରେ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ତ ଆମେ ମାନେ ଷ୍ଟାର୍ଟିଂରେ ଯିବା ତାହେଲେ so that you can understand this subject. Okay, starting ରେ ଯିବା। starting just ଆମେ ଷ୍ଟାର୍ଟିଂ କ୍ଲାସରେ ଥିଓଲୋଜିର ଅର୍ଥ କଣ, ଥିଓଲୋଜି ବିଷୟ କଣ ସେ ବିଷୟ ମାନେ ଡିସ୍କସନ କରିଥିଲୁ। ଥିଓଲୋଜିର ଅର୍ଥ ଅନେକ ପ୍ରକାର ରହିଅଛି, ଥିଓଲୋଜିର ଡେଫିନେସନ ଗୁଡିକ ଅନେକ ରହିଅଛି। ସେ ବିଷୟ ମାନେ ଦେଖିଥିଲୁ what is theology all about। and then ଥିଓଲୋଜି ବିଷୟ ଆମେ ଅଧ୍ୟୟନ କଲା ପରେ ଥିଓଲୋଜି କେତେ ପ୍ରକାର, ଥିଓଲୋଜି କେତେ ପ୍ରକାର ସେ ବିଷୟ ଆମେ ଡିସ୍କସନ କରିଛୁ। ଥିଓଲୋଜି କେତେ ପ୍ରକାର ମନେ ଅଛି କି ଆଜ୍ଞା ମ୍ୟାମ? ସିଷ୍ଟର ମ୍ୟାଡମ ପ୍ରଣତି, ଥିଓଲୋଜି କେତେ ପ୍ରକାର? 4 ପ୍ରକାର। What types? Yeah, 4 types: biblical theology, historical theology, systematic theology, practical theology। ଓଡିଆରେ କଣ କହନ୍ତି? ବାଇବଲର ଧର୍ମଶାସ୍ତ୍ର, ଐତିହାସିକ ଧର୍ମଶାସ୍ତ୍ର, ବ୍ୟବସ୍ଥିତ ଧର୍ମଶାସ୍ତ୍ର ଏଣ୍ଡ ବ୍ୟବହାରିକ ଧର୍ମଶାସ୍ତ୍ର। এটা ଆମମାନଙ୍କର କ୍ଲାସ ଥିଲା। ଥିଓଲୋଜି 4 ପ୍ରକାର ବିଭକ୍ତ କରାଯାଇଅଛି। ଏଇ କ୍ଲାସ ଗୁଡିକ ଯୋଉଟା ମୁଁ ନେଇଥିଲି ଏଟା ୟୁଟ୍ୟୁବରେ ଅଛି, ତ କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଲାଇନଲି ସେଠି ଏକ୍ସପ୍ଲେନେସନ କରିଅଛି, ସୋ ଡୋଣ୍ଟ वरी ଫର दैट वन। एंड देन ଏଇ 4 ପ୍ରକାର ଥିଓଲୋଜିକୁ जो बिब्लिकल थियोलॉजी एवं हिस्टोरिकल थियोलॉजी एंड सिस्टमैटिक थियोलॉजी एवं प्रैक्टिकल थियोलॉजी जो अछि एई चारोटी थियोलॉजी रो आ माने गुटे थियोलॉजी एबे आ माने नउछु सेटा होची सिस्टमैटिक थियोलॉजी। 4 प्रकार रो आ माने गुटे थियोलॉजी एबे नउछु सिखिबा पाए। आ माने सिस्टमैटिक थियोलॉजी रे आ माने एबे अछु। तो सिस्टमैटिक थियोलॉजी रे मध्य सिस्टमैटिक थियोलॉजी रे 10 गुटी डॉक्ट्रिन 10 गुटी तत्व रही अच्छे। ओके, ए 4 गुटी थियोलॉजी रो हम माने गुटे थियोलॉजी सेटा नउछु। एंड देन सही 4 गुटी थियोलॉजी रो हम माने सिस्टमैटिक थियोलॉजी नउछु एवं सिस्टमैटिक थियोलॉजी अंडर रे केते गुटी
ଧର୍ମ ତତ୍ଵ ରହିଅଛି ବୋଲି ମୁଁ କହୁଥିଲି। 10 ଗୋଟି ତତ୍ଵ ରହିଅଛି। ସେ 10ଟି ତତ୍ଵ ଗୁଡିକ ହଉଛି, ପ୍ରଥମେ ହେଲା ବିବ୍ଲୋଲୋଜି, ଗ୍ରନ୍ଥ ବିଜ୍ଞାନ। ଏଗୁଡିକ ଏ ଯୋଉ ବିଷୟ ମୁଁ ଆପଣ ମାନଙ୍କୁ କହୁଛି ସେଟା ୟୁଟ୍ୟୁବ ରେ ଅଛି ସବୁ। ଧର୍ମ ଗ୍ରନ୍ଥ ବିଜ୍ଞାନ। ଏଣ୍ଡ ଗୋଟିଏ ସେକେଣ୍ଡ ହେଲା ନିର୍ଦ୍ଦିଷ୍ଟ ଧର୍ମଶାସ୍ତ୍ର, ଥିଓଲୋଜି ପ୍ରପର। এটা হচ্ছে সেকেন্ড। ଆଉ ତୃତୀୟ ହେଲା ଖ୍ରୀଷ୍ଟୋଲୋଜି, ଖ୍ରୀଷ୍ଟ ଧର୍ମଶାସ୍ତ୍ର। ଏଣ୍ଡ ଚତୁର୍ଥ ହେଲା ପବିତ୍ର ଆତ୍ମା ବିଷୟରେ ଅଧ୍ୟୟନ। ଏଣ୍ଡ ପଞ୍ଚମ ହେଲା ଦୂତ ମାନଙ୍କ ବିଷୟରେ ଅଧ୍ୟୟନ ବା ଦୂତ ବିଷୟରେ ଅଧ୍ୟୟନ, ଏଞ୍ଜେଲୋଲୋଜି ବୋଲି କହନ୍ତି। ଏଣ୍ଡ ଯୋଉ ଚତୁର୍ଥ ବିଷୟ ଥିଲା ନ୍ୟୁମାଟାଲୋଜି। ନ୍ୟୁମାଟାଲୋଜି ଅର୍ଥ ପବିତ୍ର ଆତ୍ମାଙ୍କର ବିଷୟ ଅଧ୍ୟୟନ କରିବା। ଏଣ୍ଡ ଦେନ୍ ଷଷ୍ଠ ହେଲା ଆନ୍ଥ୍ରୋପୋଲୋଜି, ମନୁଷ୍ୟ ବିଷୟରେ ଅଧ୍ୟୟନ କରିବା। ଏଣ୍ଡ ସପ୍ତମ ହେଲା ଆର୍ମାଥିଓଲୋଜି, ପାପ ବିଷୟ ଅଧ୍ୟୟନ କରିବା। ଏଣ୍ଡ ନେକ୍ସଟ ହଉଛି ସଟିରିଓଲୋଜି, ପରିତ୍ରାଣ ବିଷୟରେ ଅଧ୍ୟୟନ କରିବା, ସଟିରିଓଲୋଜି। ଏଣ୍ଡ ଦେନ୍ ଆଉ ନେକ୍ସଟ ହଉଛି ଏକ୍ଲେସିଓଲୋଜି। ଏକ୍ଲେସିଓଲୋଜିର ଅର୍ଥ ମଣ୍ଡଳୀ ବିଷୟରେ ଅଧ୍ୟୟନ କରିବା। ଏଣ୍ଡ ଶେଷ ହଉଛି ଏସ୍କାଟୋଲୋଜି, ଶେଷ ବିଷୟରେ ଅଧ୍ୟୟନ କରିବା। ମୁଁ କହିଥିଲି 4 ପ୍ରକାର ଥିଓଲୋଜି ଅଛି। ସେହି 4 ପ୍ରକାର ଥିଓଲୋଜିରୁ ଗୋଟେ ଥିଓଲୋଜି ଆମେ ମାନେ ନେଉଛୁ, ସେଟା ହଉଛି ସିଷ୍ଟମେଟିକ ଥିଓଲୋଜି। ଏବଂ ସେହି ସିଷ୍ଟମେଟିକ ଥିଓଲୋଜିରେ ଆଉ 10ଟି ଡକ୍ଟ୍ରିନ ରହିଅଛି, 10ଟି ତତ୍ଵ ରହିଅଛି। ଏବଂ ଏଇ 10ଟି ତତ୍ଵରୁ ଆମେ ଗୋଟିଏ ତତ୍ଵ ମାନେ ନେବାକୁ ପଡିଲା। କୋଉଟା ମାନେ ନେଇଛୁ ମ୍ୟାଡାମ ପ୍ରଣତି? ବିବ୍ଲୋଲୋଜି। ବିବ୍ଲୋଲୋଜି ପ୍ରଥମ ଯୋଉଟା ଅଛି, ଆମେ ଏଟା ଧର୍ମ ସରି ଗ୍ରନ୍ଥ ବିଜ୍ଞାନ ବିଷୟ ମାନେ ଏଟା ନେଇଛୁ। ମାନେ ଦେଖନ୍ତୁ ଥିଓଲୋଜିର ଅର୍ଥ କଣ, ଥିଓଲୋଜି କେତେ ପ୍ରକାର? 4 ପ୍ରକାର। ସେ 4 ପ୍ରକାର ଗୋଟେ ଥିଓଲୋଜି ଆମେ ନେଇଛୁ, ସିଷ୍ଟମେଟିକ ଥିଓଲୋଜି। ଏ ସିଷ୍ଟମେଟିକ ଥିଓଲୋଜି ଅଣ୍ଡରରେ କେତେଟା ଡକ୍ଟ୍ରିନ ଅଛି? 10ଟା ଡକ୍ଟ୍ରିନ ଅଛି। ଏବଂ ସେଇ 10ଟା ଡକ୍ଟ୍ରିନ କେବଳ ଗୋଟିଏ ଡକ୍ଟ୍ରିନ ଆମେ ମାନେ ନେଇଛୁ, ସେଟା ହଉଛି ବିବ୍ଲୋଲୋଜି। ତ ଈଶ୍ୱରଙ୍କ ଲୋକମାନେ ଆମମାନେ ଏବେ କୋଉ ଡକ୍ଟ୍ରିନ ବା କୋଉ ତତ୍ପରେ ଆମେ ମାନେ ଅଛୁ? we are in bibliology, ବାଇବଲ ବିଷୟ ବା ବାଇବଲ ବିଷୟ ମାନେ ବା ଗ୍ରନ୍ଥ ବିଜ୍ଞାନ ବିଷୟ ମାନେ ଅଧ୍ୟୟନ କରୁଛୁ। ଏଣ୍ଡ ମୁଁ ଗତ କ୍ଲାସରେ ମଧ୍ୟ ନେଇଥିଲି ବାଇବଲର ଅର୍ଥ କଣ, ହ୍ୱାଟ ଇଜ ବିବ୍ଲୋଲୋଜି। ଏଟା ବି ମୁଁ କମ୍ପ୍ଲିଟ କରିଅଛି ତାର ଡେଫିନେସନ, ହ୍ୱାଟ ଇଜ ବିବ୍ଲୋଲୋଜି, ବିବ୍ଲୋଲୋଜିର ଡେଫିନେସନ, ସେ ବିଷୟ ବି ମୁଁ କହୁଥିଲି। ଏଣ୍ଡ ଦେନ୍ ବିବ୍ଲୋଲୋଜିର ମାନେ ବାଇବଲ କେତେ ପ୍ରକାର ତାର ପରିଭାଷା ରହିଅଛି, ଶବ୍ଦ ଗୁଡିକ ରହିଅଛି, ସେ ବିଷୟ ବି ଆପଣମାନଙ୍କ ସମ୍ମୁଖରେ ରଖୁଥିଲି। ଏଣ୍ଡ ତା ସହିତ ବାଇବଲ କେମିତି, ତାର ଉତ୍ପତ୍ତି କଣ, ବାଇବଲ କେମିତି ଆସିଲା, ସେ ବିଷୟ ବି ଆପଣମାନଙ୍କ ସମ୍ମୁଖରେ ରଖୁଥିଲି। ଏଣ୍ଡ ତା ସହିତ ବିଭିନ୍ନ ଜ୍ଞାନୀ ମାନେ ବାଇବଲ ବିଷୟ କଣ କହୁଛନ୍ତି, ସେଇ ବିଷୟ ବି ଆମେ ମାନେ ଅଧ୍ୟୟନ କରିଅଛୁ। ଏଗୁଡିକ ସବୁ ୟୁଟ୍ୟୁବରେ ଅଛି। ଯଦି ଆପଣ ମାନେ ଦେଖିବେ ୟୁଟ୍ୟୁବରେ, ସେ ସେହି କ୍ଲାସ ଗୁଡିକ ଆପଣ ମାନେ ପାଇପାରିବେ ଏବଂ ଏ ବିଷୟ ଆପଣ ମାନେ ଜାଣିପାରିବେ। ଏଣ୍ଡ ଦେନ୍ ଆଉ ଇଣ୍ଟରନାଲ ଏଭିଡେନ୍ସେସ୍ ଏଣ୍ଡ ଏକ୍ସଟର୍ନାଲ ଏଭିଡେନ୍ସେସ୍, ବାହାରେ ଏବଂ ଭିତରେ ବାଇବଲ, ବାହାରେ ଏବଂ ବାଇବଲ ଭିତରେ କଣ ସେମିତି ପ୍ରୁଫ ଅଛି, ଯେ କଣ ସେମିତି ପ୍ରମାଣ ଅଛି ଯେ ଆମମାନେ କହିପାରିବା ଯେ ବାଇବଲ ହଉଛି ଈଶ୍ୱରଙ୍କର ବାକ୍ୟ, ସେ ବିଷୟ ବି ଆମେ ମାନେ ଅଧ୍ୟୟନ କରିଅଛୁ। ଓକେ। ଏଣ୍ଡ ଆଉ କେନୋସିଟି ଅଫ ଦ ବୁକ୍ ଅଫ ଦ ବାଇବଲ, ବାଇବଲ କେମିତି ଆମମାନଙ୍କର ହସ୍ତରେ ଆସିଲା, ବାଇବଲ କେମିତି ଏକାଠି କରାଗଲା, ସେ ବିଷୟ ବି ଆମେ ମାନେ ଅଧ୍ୟୟନ କରିଅଛୁ। ବାଇବଲ କେମିତି ଆମମାନେ ପାଇଅଛୁ ବା ବାଇବଲ କେମିତି ଲିଖିତ ବାକ୍ୟ ଗୁଡିକ କେମିତି ଏକତ୍ରିତ ହେଲା ବା କେମିତି ଏକତ୍ରିତ ହେଲା, ସେ ବିଷୟ ମାନେ ଅଧ୍ୟୟନ କରିଅଛୁ। that is I think previous class we have discussed ପୁରାତନ ନିୟମ ଏବଂ ନୂତନ ନିୟମ, ତାର କ୍ରାଇଟେରିଆ କଣ ଥିଲା, ତାର ପ୍ରୋସେସ କଣ ଥିଲା, ବା କେମିତି ତାର ପ୍ରୋସେସ ଥିଲା, ତା ଫଳରେ ଆମମାନେ ବାଇବଲ ଆମମାନେ ପାଇଅଛୁ।
एंड देन ए विषय माने तापरे अपकृपा विषय भी हम अध्ययन करियो गत क्लास रे कहीं आम मान बाइबल रे एक्स्ट्रा 7 गोटी बाइबल नहीं से विषय भी हम अध्ययन करियो एवं अपकृपा पुस्तक कहीं रिजेक्टेड करा गला से 7 गोटी वाक्य कहीं रिजेक्टेड करा गला कहीं प्रतिख्यान करा गला से विषय भी हम अध्ययन करियो आम बहुत शिखी अच्छु तो नूतन नियम एवं पुरातन नियम किमिति ईश्वरकर छाड़ित वाक्य बा पवित्र आत्मा को द्वारा किमिति छाड़ित है से विषय भी आम माने देखी अच्छु अनेक थ्योरी आपण सम्मुख रे रखी इंस्पिरेशन विषय तो बहुत अलरेडी डिस्कशन करी अच्छु एंड अनेक विषय माने शिखी अच्छु बाइबल र विषय एंड देन आज आम माने एटी पहुंचीचु पर्पस एंड नेचर ऑफ द बाइबल ମୁଁ ଆଶା କରେ ଆପଣ ମାନେ ଯାହା ମୁଁ ତାର ସମରୀରେ ଆଣିଲି ଏବଂ ତାର ସାରାଂଶ ଆପଣ ମାନଙ୍କ ସମ୍ମୁଖରେ ରଖିଲି ଆପଣ ମାନେ ଗ୍ରାଫ୍ସ କରିଲେ ବୋଲିକି ମୋର ଆଶା ଏଣ୍ଡ ଗଲୁ ଲିଭିଂ ଗାମିନିଆ ଦିରତେ ନାହିଁ ସो ଗଡ ବ୍ଲେସ ୟୁ ୱାନ୍ ଏଣ୍ଡ ହଲ୍ ଏଣ୍ଡ ଦେନ୍ ଆସନ୍ତୁ ଆମ ମାନେ ଏଇ ଟପିକ କୁ ନେଇକି ଆମ ମାନେ କ୍ଲାସ କୁ ଆମ ମାନେ ଆଗକୁ ବଢେଇବା will move ahead ଏଠି ଦେଖନ୍ତୁ purpose and nature of the Bible ର ପ୍ରକୃତି କଣ actually ପ୍ରଥମେ ଯଦି ଦେଖିବା ଏଇ ନୋଟ୍ସ ଅନୁସାରେ inerrancy of the Bible ମାନେ ବାଇବଲ ର ଚରିତ୍ର ଯଦି ଦେଖିବା ସେଠି କିଛି ତ୍ରୁଟି ଦେଖା ଯାଉ ନାହିଁ ବା ସେଠି କିଛି ଭୁଲ ନାହିଁ ତ୍ରୁଟିର ଅଭାବ that means inerrancy of the Bible इंग्लिश रे ताको कौन कहती लेक ऑफ एरर बोली कहती इंग्लिश रे देयर इज नो एरर देयर इज नो मिस्टेक इन द बाइबल बाइबल रे कौन से सेंति किछि लेखा हैनी जोटा कि मंद विषय लेखा हैछि बा सेठी कोन कहंती भूल है बा त्रुटि रे बा भूल रे परिपूर्ण बोली हम माने कहि परबा इट इज नॉट लाइक दैट देयर इज नो एरर देयर इज नो मिस्टेक इन द बाइबल किंतु गोटे प्रश्न उठी पारे आमान को मन रे जे माने लेखी चंदे बाइबल रो लेखक माने किंती से माने केबे भूल करि चंदी ना पाप काम करि चंदी ना नाही मनुष्य तो समस्त पापी हेले किंती से मानकर लेखाटा किंती पवित्र रही गला किंती से मानकर लेखाटा एते अधिकार युक्त हैला किमिति अत्रुटि हैला एवं किमिति सेठी त्रुटिर अभाव हैला why it became lack of error whereas the author were sinners लेखक माने तो पापी समस्त जे माने ए जगत रे माने अछु समस्त माने पापी तो जदि देखिबे आपण माने ए पुस्तक रे जदि देखिबे गालाती तार 2 अध्याय 11 रु 17 जदि देखिबे सेठी गुटे उदाहरण पई एटा मु नेली हम माने जानि अछु जे पाउलो एवं पीतर मध्य गोटे विषय नहीं कि से माने बहुत आर्गुमेंट चालुतिला सुन्नत विषय को नहीं कि सुन्नत विषय को नहीं कि एवं विजाति मानकर विषय नहीं कि एवं जिउदी मानकर विषय को नहीं कि हेले से माने पीतर एवं पौल तो बड़ बड़ लेखक जाक किंतु सुन्नत विषय एवं जिउदी मानकर विषय एवं अनुचिउदी मानकर विषय को नहीं कि से माने दुई जण बहुत आर्गुमेंट करूचंदी नहीं सुन्नत एबा आवश्यक समस्त बोली के कहूची पीतर किंतु पाउल कोन कहूची नहीं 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 सीमिति हेबो तो सीमिति भी से माने शिक्षा देहि चंदी तो किमिति से मानकर लेखाटा अत्रुटि रहिला से माने भी लेखि चंदी ना नहीं बाइबल तो मोर ईश्वर को लोक माने हाँ मनुष्य बाबद रे जदि देखिबा लेखक माने जे माने बाइबल लेखि चंदी यस से माने पापी किंतु जेते बेले से माने बाइबल लेखुतिले जेते बेले से माने वाक्य लेखुतिले से माने बस से मानकर मन से मानकर व्यक्तिगत जीवन से मानकर स्वभाव संपूर्ण भाबरे परमेश्वर आत्मा द्वारा से माने
ପ୍ରଭାବିତ ହେଲେ। ତେଣୁକରି ମୁଁ ଏଠି ଓଡ଼ିଆରେ ଲେଖିଲି ସେମାନଙ୍କର ଚରିତ୍ର, ସେମାନଙ୍କର ମନ ଏବଂ ସେମାନଙ୍କର ପ୍ରକୃତି ପଛକୁ ଗଲା କାର ଲେଖକ ମାନଙ୍କର, କିନ୍ତୁ କିନ୍ତୁ ପରମେଶ୍ୱର ସାମ୍ନାକୁ ଆସିଲା। their natures and their mind, it went behind, it got hid behind, and the nature of God, the mind of God, it came from and then God revealed. ପରମେଶ୍ୱରଙ୍କର ସ୍ୱଭାବ, ପରମେଶ୍ୱରଙ୍କର ପ୍ରଭାବ ସେମାନଙ୍କୁ ଏତେ ପ୍ରଭାବିତ କଲା ଯେ ସେମାନେ ସ୍ପଷ୍ଟ ଭାବରେ ଲେଖିଲେ। ତେଣୁକରି ଈଶ୍ୱରଙ୍କର ବାକ୍ୟରେ କୌଣସି ସେଠି ଭୁଲ ବିଷୟ ନାହିଁ, ବା କୌଣସି ସେଠି ତ୍ରୁଟି ବିଷୟ ତ୍ରୁଟି ହେବା ବିଷୟ ସେଠି ଅଭାବ। It is free from error, free from error, mistake. There is a lack of error. ତ ତେଣୁକରି ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରୁ, ମୋର ଈଶ୍ୱରଙ୍କ ଲୋକମାନେ ନିଶ୍ଚିତ ଆମମାନଙ୍କର ଜୀବନକୁ କଣ କରେ ନା ସଂଶୋଧନ କରେ ଏବଂ ସିଦ୍ଧ କରେ, ଆମମାନଙ୍କର ଜୀବନକୁ ପରିଷ୍କାର କରେ, ଆମମାନଙ୍କର ଜୀବନକୁ କଣ କରେ ପବିତ୍ର କରେ, ଯେହେତୁ ବାକ୍ୟରେ ଶକ୍ତି ଅଛି। ଓକେ, ବାକ୍ୟରେ ଶକ୍ତି ଅଛି। ଏନେ ଦେଖିବା ନେକ୍ସଟ ହଉଛି ତାର ବାଇବଲର ଚରିତ୍ର, ୟୁନିଟି ଅଫ ଦ ବାଇବଲ। ବାଇବଲରେ ଏକତା ରହିଅଛି। କେମିତି? ବାଇବଲରେ କେମିତି ଏକତା ରହିଅଛି? ଭାବରେ ଏକତା ରହିଅଛି, and then ଚରିତ୍ରରେ ଏକତା ରହିଅଛି। ଆପଣ ମାନେ ପୁରାତନ ନିୟମ ଦେଖନ୍ତି କି ନୂତନ ନିୟମ ଦେଖନ୍ତୁ, ଏ ଦୁଇଟି ନିୟମ ପୁସ୍ତକ, ପୁରାତନ ନିୟମ ଏବଂ ନୂତନ ନିୟମ ପୁସ୍ତକ, ସେଠି କଣ ସମ୍ପର୍କ ରହିଅଛି? ଯଦି ଆପଣ ମାନେ ଯଦି ଦେଖିବେ ନୂତନ ନିୟମରେ ଯଦି ପଠନ କରିବେ, ବିଶେଷ କରି ମାର୍କ ସୁସମାଚାର ଯଦି ଦେଖିବେ, ଯେକୌଣସି ସେଠି ଦେଖନ୍ତୁ ଚାପ୍ଟର 5 କି ଚାପ୍ଟର 6 ଦେଖିବେ, କିଛି ନା କିଛି ନୂତନ ନିୟମର ବାକ୍ୟ ସେଠି ପ୍ରତିଫଳନ ହୋଇଅଛି। ତେଣୁକରି ଆପଣ ମାନେ ଯେତେବେଳେ ବାକ୍ୟ ପଠନ କରୁଛନ୍ତି, ରେଫରେନ୍ସ ଦେଖୁଛନ୍ତି ନା ନାଇଁ? ରେଫରେନ୍ସ ସରମ ବାତ ରେଫରେନ୍ସ କହୁଛୁ, ରେଫରେନ୍ସ ଗୁଡିକ ଆମେ ଦେଖୁଛୁ। ସେ ରେଫରେନ୍ସ ଟା କୋଉଠି ଯାଉଛି, ମାନେ ଗୋଟେ ରେଫରେନ୍ସ ଦେଖିଲା ଆଉ ଗୋଟେ ପୁସ୍ତକରେ ଆମମାନଙ୍କୁ ଲିଡ୍ କରୁଛି, ଆଉ ସେଠି ଦେଖିଲେ ଆଉ ଗୋଟେ ପୁସ୍ତକରେ ଆମମାନଙ୍କୁ କଣ କରେ, ଲିଡ୍ କରୁଛି। ସେମିତି ଯଦି ଆପଣ ମାନେ ଗୋଟେ ରେଫରେନ୍ସରେ ଯଦି ଆପଣ ମାନେ ଦେଖିବେ, ଆଉ ଗୋଟେ ବର୍ଷରେ ଆପଣ ମାନଙ୍କୁ କଣ କରେ, ଲିଡ୍ କରେ, ଏବଂ ସେଇ ବର୍ଷ ଆଉ ଗୋଟେ ବର୍ଷକୁ ଲିଡ୍ କରେ। ତେବେ ବାଇବଲର ୟୁନିଟି ଅଛି ନା ନା? So this is the character of the Bible, this is the nature of the Bible. ଏଇଟା ହଉଛି ଏଇଟା ହଉଛି ବାଇବଲର ଚରିତ୍ର। There is a unity in the Bible. ଗୋଟିଏ ପଦ ଆଉ ଗୋଟିଏ ପଦ ସହିତ ମିଶୁଥିବ, ଆଉ ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟ ସହିତ ମିଶୁଥିବ। ଓକେ, ତେଣୁକରି ମୁଁ ଆଉ ଗୋଟିଏ ଆଉ ପୁନର୍ବାର ମୁଁ ଏକ୍ସାମ୍ପଲ ଦେବା ପାଇଁ ଚାହିଁବି। ଯେତେବେଳେ ଯୀଶୁ ସେ ମରୁ ପ୍ରାନ୍ତରେ ଯେତେବେଳେ ଶୈତାନଙ୍କ ଦ୍ୱାରା ସେ ପରୀକ୍ଷିତ ହେଲେ, ଶୈତାନ କଣ କହିଛନ୍ତି? If you are a son of God, then you let this stone to become what? Bread. But what did Jesus reply? Satan, man cannot live by bread alone, but every word of God that comes from mouth of God, he will live. A reference ଟା କୁଆଡୁ ଆଧାରିତ? ଟ୍ୟୁଟୋନୋମି। ତା ମାନେ ପୁରାତନ ପୁସ୍ତକ, ପୁରାତନ ନିୟମର ପୁସ୍ତକ ଏବଂ ନୂତନ ନିୟମରେ କଣ ହୋଇଅଛି? ପ୍ରତିଫଳନ ହୋଇଅଛି, ମିଶୁଛି। ନୂତନ ନିୟମ ଏବଂ ପୁରାତନ ନିୟମ, there is a connection, it bring unity. ଆପଣ ମାନେ କହିପାରିବେ ନାହିଁ କି ନାଇଁ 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 ଏଷ୍ଟର ପୁସ୍ତକରେ ପରମେଶ୍ୱରଙ୍କର ନାଁ ନାହିଁ, ଏଟା ମିଶୁନି। नो नो, ସେଠି ତାର ସେନ୍ସ ବି ଅଛି। ଯେହେତୁ ଏଷ୍ଟର ପୁସ୍ତକରେ ପ୍ରଭୁଙ୍କର ନାଁ ନଥିଲେ ମଧ୍ୟ ପରମେଶ୍ୱରଙ୍କ କାର୍ଯ୍ୟ ସେଠି ରହିଅଛି। So there is a huge connection, sir. ତ ଏଇଟା ହଉଛି ଦ୍ୱିତୀୟ ବିଷୟ,
ବାଇବଲ ର ଏକତା। ଏଣ୍ଡ ତୃତୀୟ ପଏଣ୍ଟ ହେଲା ଦ ଅଥରିଟି ଅଫ ଦ ବାଇବଲ। ବାଇବଲ ର କର୍ତ୍ତୃପକ୍ଷ, ତାର ମାନେ ବାଇବଲ କଣ? ଅଧିକାର ଯୁକ୍ତ ବାକ୍ୟ, ଅଧିକାର ଯୁକ୍ତ ବାକ୍ୟ, ଅଧିକାର ଯୁକ୍ତ ବାକ୍ୟ, ଅଧିକାର ଯୁକ୍ତ ବାକ୍ୟ କେମିତି? ଯେହେତୁ ବାଇବଲ ଆମ ମାନେ ଏ ବାବଦରେ ଗ୍ରହଣ କରୁଛୁ କି ଏହା ହଉଛି ଈଶ୍ୱରଙ୍କର ବାକ୍ୟ ବୋଲିକି। ଯେତେବେଳେ ଆମେ ଅଧିକାର ଯୁକ୍ତ ବୋଲି ଆମେ କହୁ, ତାର ଅର୍ଥ ଏ ପୁସ୍ତକ ବା ବାଇବଲ ପୁସ୍ତକ ଗୁଡିକ ବା ବାଇବଲର ଯୋଉ ଯେତେ ପୁସ୍ତକ ଆମେ ପାଉଅଛୁ ତା ପରମେଶ୍ୱରଙ୍କ ଦ୍ଵାରା ଲିଖିତ ହୋଇଅଛି ବୋଲି ଆମେ କଣ କରୁ ନା ବିଶ୍ୱାସ କରୁ। କାରଣ ଏ ବାକ୍ୟ ଆମମାନଙ୍କୁ ବିଚାର କରେ, ବାକ୍ୟ ଆମମାନଙ୍କୁ କଣ କରେ ନା ସଂଶୋଧନ କରେ, ବାକ୍ୟ କଣ କରେ ନା ସାଧନ କରେ, ସାଧନ କରେ। ଯେତେବେଳେ ପରମେଶ୍ୱର କଣ କହିଲେ ଦୀପ୍ତି ହେଉ, ଦୀପ୍ତି ହେଲା ନା ନାଇଁ? ପରମେଶ୍ୱରଙ୍କର ବାକ୍ୟ ସାଧନ କରେ। ଯେତେବେଳେ ଗଛ ହେଉ, ଯେତେବେଳେ ଯାହା ସେ ଆଦେଶ କଲେ ବାକ୍ୟ ଦ୍ଵାରା, ତାହା ସବୁ କଣ ହେଲା ନା ପ୍ରକାଶିତ ହେଲା ବା ସାଧନ ହେଲା। ଆଉ ଗୋଟିଏ ବିଷୟ ଆଉ ଥରେ ପୁନର୍ବାର ମୁଁ ସେ ୟୁନିଟି ଅଫ ଦ ବାଇବଲଟା ମୁଁ ଟିକେ ଆଉ ଥରେ ଗୋଟିଏ ବିଷୟ ମୁଁ ପାଶ୍ରି ଗଲେ କେମିତି ଆପଣ ମାନେ ବାଇବଲ ବାଇବଲଟା ଏକତା ବୋଲି କହିବେ। ଆମମାନେ ଜାଣିଅଛୁ ଯେ ଲେଖକ ମାନେ ବା ଯିଏ ମାନେ ଲେଖିଛନ୍ତି ହେ ବାଇବଲ, ସେମାନେ ଗୋଟିଏ ଜାଗାରେ ସମସ୍ତେ ବସିଛନ୍ତି କି? ନାଇଁ। କିଏ ତ ପିତର କୁଆଡେ ବସିଥିବ, କିଏ ଜନ୍ କୁଆଡେ ବସିଥିବ, ଆମର ମଶା ତ କୁଆଡେ ସେ ହି ୱିଲ୍ ବି ଇନ୍ ଦ ୱିଲ୍ଡରନେସ୍ ସମୱେୟାର। କିନ୍ତୁ ସେମାନଙ୍କର ଲେଖା ମିଶୁଛି ନା ନାଇଁ? ଯେହେତୁ ସିଙ୍ଗଲ ସିଙ୍ଗଲ ମାଇଣ୍ଡ କୁଆଡୁ ଆସିଲା, ଗୋଟିଏ ମନ କେଉଁ କେଉଁ ବିଷୟରୁ ଆସିଲା? ପବିତ୍ର ଆତ୍ମା। ଯେହେତୁ ପ୍ରତ୍ୟେକ ପ୍ରତ୍ୟେକ ଲେଖକ ମାନଙ୍କ ଜୀବନରେ ପବିତ୍ର ଆତ୍ମା କାର୍ଯ୍ୟ କଲା, ତେଣୁକରି ସେମାନଙ୍କର ଲେଖା ଯାକ ମିଶୁଛି। That's why their writings are, very similar. It is getting connected because there is, work of the Holy Spirit that's generating in every in every author's life. ପ୍ରତ୍ୟେକ ଲେଖକ ମାନଙ୍କ ଜୀବନରେ ପବିତ୍ର ଆତ୍ମା କାର୍ଯ୍ୟ କଲା। ଓକେ, କାଦ ଗଲୁ ଲାଇକ ଆମେ ଯେନ୍ ଦେଖତେ ନାଇଁ and then revelation revelation এটা ମାନେ ପରବର୍ତ୍ତୀ ତତ୍ପରେ ମଧ୍ୟ এটা ମାନେ ଶିଖିବା। revelation and then interpretation ପ୍ରକାଶନ ଏବଂ ବ୍ୟାଖ୍ୟା। ତାର ଅର୍ଥ ଓକେ, ପ୍ରକାଶନ ଏବଂ ବ୍ୟାଖ୍ୟା বা ইন্টারপ্রিটেশন মানে কোন ব্যাখ্যা করিবা, রাইট? ইন্টারপ্রিটেশন মানে ব্যাখ্যা করিবা। রেভেলেশনস র অর্থ প্রকাশন এন্ড ইন্টারপ্রিটেশন তার অর্থ হচ্ছে ব্যাখ্যা। ମୋର ଈଶ୍ୱରଙ୍କ ଲୋକମାନେ ବାଇବଲ ଆମମାନଙ୍କୁ ଏ ପ୍ରକାଶର ବିଷୟ ସ୍ପଷ୍ଟ ଭାବରେ ଶିଖାଇଥାଏ। ଯେହେତୁ ପରମେଶ୍ୱର ନିଜେ ସେ କଣ କରିଛନ୍ତି ନା ପ୍ରକାଶ କରିଛନ୍ତି ମନୁଷ୍ୟ ଜୀବନରେ। ପରମେଶ୍ୱର ନିଜକୁ ପ୍ରକାଶ କରିଛନ୍ତି ନା ନାଇଁ? କରିଛନ୍ତି। ପୁରାତନ ନିୟମରେ ହେଉ କି ନୂତନ ନିୟମରେ ହେଉ। ଏବଂ ଯେତେବେଳେ ପରମେଶ୍ୱର ନିଜକୁ ପ୍ରକାଶ କଲେ, କାହା ପାଇଁ ସେ ପ୍ରକାଶ କଲେ? ମନୁଷ୍ୟ ମାନଙ୍କ ପାଇଁ ସେ ନିଜକୁ ସେ ପ୍ରକାଶ କଲେ। ଏବଂ ଯେତେବେଳେ ସେ ନିଜକୁ ପ୍ରକାଶ କଲେ, ମନୁଷ୍ୟ ମାନଙ୍କ ସହିତ ସେ କଣ କଲେ ନା କମ୍ୟୁନିକେସନ କଲେ, ଲୋକମାନଙ୍କ ସହିତ ସେ କଥୋପକଥନ କଲେ। ତେଣୁକରି revelation is the self communication of God. ପ୍ରକାଶନ ହଉଛି ପରମେଶ୍ୱରଙ୍କର କଣ କଥୋପକଥନ ବା ନିଜେ କଥୋପକଥନ କରିବାର ବିଷୟ। And revelation is God's disclosure of divine being or divine will to human being. ତାର ଅର୍ଥ ପ୍ରକାଶନ ହଉଛି ଏହା ଗୋଟେ ଈଶ୍ୱରୀୟର ବିଷୟ ଏବଂ ଈଶ୍ୱର ବିଷୟର ଡିସ୍କସନ କରିବାର ବିଷୟ, ଯାହା ସେ ଲୋକମାନଙ୍କ ସହିତ ନିଜର ଇଚ୍ଛାକୁ ସେ ପ୍ରକାଶ କରିଛନ୍ତି। ଏଟା ଟିକେ ଜଷ୍ଟ ଡେଫିନେସନ ଟା, ତେଣୁକରି ଟିକେ କଷ୍ଟ ଲାଗିବ, କିନ୍ତୁ ଗୋଟିଏ ବିଷୟ ଆପଣ ମାନେ ମନରେ ରଖିବେ ଯେ ପ୍ରକାଶନ ବିଷୟ ପରମେଶ୍ୱରଙ୍କର ବାକ୍ୟ ବା ବାଇବଲ ଆମମାନଙ୍କୁ କୁହେ ଏବଂ ଶିଖାଇଥାଏ। ଏବଂ ପ୍ରକାଶନ ବିଷୟ ଏବଂ ପରମେଶ୍ୱରଙ୍କ ପ୍ରକାଶନ ବିଷୟ ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ ଶିକ୍ଷା ଦେଇଥାଏ।
ଏବଂ ଆମମାନଙ୍କୁ ଶିକ୍ଷିତ କରାଏ। କେମିତି ପରମେଶ୍ୱର ବାକ୍ୟରେ ସେ ପ୍ରକାଶ କଲେ, ନିଜକୁ ସେ ପ୍ରକାଶ କଲେ। ଆମମାନେ ଦେଖୁଛୁ ଯେ ଯେତେବେଳେ ପରମେଶ୍ୱର ନିଜକୁ ପ୍ରକାଶ କଲେ, visions kanalmat lengnani pungiram netin ସେ କେଉଁ ମାଧ୍ୟମରେ ବା କେମିତି ସେ ନିଜକୁ ପ୍ରକାଶ କଲେ? ଦର୍ଶନ ମାଧ୍ୟମରେ। ଏବଂ ବେଳେ ବେଳେ ଲୋକମାନଙ୍କ ଜୀବନରେ ଡାଇରେକ୍ଟଲି ସେ ସେ ନିଜକୁ ସେ କଣ କରିଛନ୍ତି ନା ପ୍ରକାଶ କରିଛନ୍ତି। ଗୋଟେ ଏକ୍ସାମ୍ପଲ ମୁଁ ନେବା ପାଇଁ ଚାହିଁବି। ଯେତେବେଳେ ମୋଜେସ୍ ଯେତେବେଳେ ତାହାଙ୍କୁ ଆହ୍ୱାନ କରାଗଲା, କେମିତି ପରମେଶ୍ୱରଙ୍କ ପ୍ରକାଶ ସେ ପାଇଲେ? ବର୍ଣ୍ଣିଂ ବୁଶ, ଯଦି ଆପଣମାନେ ଦେଖିବେ ସେଇ ଯାତ୍ରା ପୁସ୍ତକ ତୃତୀୟ 3 ଅଧ୍ୟାୟରେ ଯଦି ଆପଣମାନେ ପଠନ କରିବେ, ପରମେଶ୍ୱର କେମିତି ବା କେମିତି କେମିତି ମଶାଙ୍କୁ ଆହ୍ୱାନ କରିଛନ୍ତି, କେମିତି ପରମେଶ୍ୱର ନିଜକୁ ପ୍ରକାଶ କରିଛନ୍ତି, ସେ ବିଷୟ ମାନେ ଦେଖିପାରିବା। କେବଳ ସେତିକି ନୁହଁ, ଡ୍ରିମ୍ସ ଭିଜନ୍ସ ଏ ମାଧ୍ୟମରେ ପରମେଶ୍ୱର କଣ କରିଛନ୍ତି ନା ନିଜକୁ ପ୍ରକାଶ କରିଛନ୍ତି। ଯେତେବେଳେ ପରମେଶ୍ୱର ନିଜକୁ ପ୍ରକାଶ କରିଛନ୍ତି ଦର୍ଶନ ମାଧ୍ୟମରେ ଏବଂ ସ୍ୱପ୍ନ ମାଧ୍ୟମରେ ଏବଂ କିଛି ଘଟଣା ବିଷୟରେ ଏବଂ ମନୁଷ୍ୟମାନଙ୍କ ଇତିହାସରେ ସେ କଣ କରିଛନ୍ତି ନା ନିଜକୁ ସେ ପ୍ରକାଶ କରିଛନ୍ତି। ଏବଂ ଏହି ବିଷୟ ବାଇବଲ ପ୍ରମାଣ ଦିଏ। ବାଇବଲ ପ୍ରକାଶ କରେ। ତେଣୁକରି ଆମମାନେ ବାଇବଲକୁ ଆମମାନେ ବିଶ୍ୱାସ କରିବାକୁ ପଡିବ, ଯେହେତୁ ବାଇବଲରେ ସବୁ ପରମେଶ୍ୱରଙ୍କର ପ୍ରକାଶ ବିଷୟ ଏଠି ସ୍ପଷ୍ଟ ଭାବରେ ଆମମାନଙ୍କୁ ବୁଝାଇଥାଏ ଏବଂ ଶିକ୍ଷିତ କରାଏ। ତ ଦେଖିବା ପ୍ରକାଶନ କେତେ ପ୍ରକାର? 2 ପ୍ରକାର। ଓକେ, 2 ପ୍ରକାର। ଗୋଟେ ହଉଛି ଜେନେରାଲ ରେଭେଲେସନ, ଆଉ ଗୋଟେ ହଉଛି ସ୍ପେଶାଲ ରେଭେଲେସନ। ପ୍ରକାଶନ ବା ପରମେଶ୍ୱରଙ୍କ ପ୍ରକାଶ 2 ପ୍ରକାର ରହିଅଛି। ଓକେ, ଗୋଟେ ହଉଛି ସାଧାରଣ ପ୍ରକାଶନ, ଆଉ ଗୋଟେ ହଉଛି ବିଶେଷ ପ୍ରକାଶନ, ସ୍ୱତନ୍ତ୍ର ଭାବେ। ସ୍ପେଶାଲ ରେଭେଲେସନ୍ସ ଏଣ୍ଡ ଜେନେରାଲ ରେଭେଲେସନ। What is general revelation? ପରମେଶ୍ୱର କେମିତି ସାଧାରଣ ଭାବରେ ନିଜକୁ ସେ ପ୍ରକାଶ କରୁଛି ବା କେମିତି ସେ ନିଜକୁ ପ୍ରକାଶ କଲା, କେମିତି ପ୍ରକାଶ କରୁଛନ୍ତି, ସେ କେମିତି ପ୍ରକାଶ କରିବେ ନିଜକୁ ସାଧାରଣ ଭାବରେ, ଏବଂ କେମିତି ସେ ବିଶେଷ ଭାବରେ ନିଜକୁ ପ୍ରକାଶ କରିଛନ୍ତି ଏବଂ ବିଶେଷ ଭାବରେ କେମିତି ଏବେ ପ୍ରକାଶ କରୁଛନ୍ତି ଏବଂ କେମିତି ମାନେ ଭବିଷ୍ୟତରେ ସେ ବିଶେଷ ଭାବରେ ପ୍ରକାଶ କରିବେ। ଜଷ୍ଟ ମୁଁ ହାଇଲାଇଟ କରିବା ପାଇଁ ଚାହିଁବି। ଜେନେରାଲ ରେଭେଲେସନ, ସାଧାରଣ ପ୍ରକାଶ। ସମସ୍ତଙ୍କ ପାଖରେ ଜ୍ଞାନ ଅଛି, ସମସ୍ତଙ୍କ ପାଖରେ ବିବେକ ଅଛି, ସମସ୍ତଙ୍କ ପାଖରେ କିଛି ନା କିଛି ଆମମାନଙ୍କ ପାଖରେ ଚରିତ୍ର ରହିଅଛି, ପରମେଶ୍ୱରଙ୍କର ଚରିତ୍ର। ଏସବୁ ବିଷୟ ହଉଛି ସେଇ ମାଧ୍ୟମରେ ବା ସେଇ ୱେରେ ପରମେଶ୍ୱର ପ୍ରକାଶ କରୁଛନ୍ତି। ଇଟ୍ ଇଜ ଜେନେରାଲ, ଇଟ୍ ଇଜ ଆଭେଲେବଲ ଟୁ ଏଭ୍ରିୱାନ। ସମସ୍ତଙ୍କ ଜୀବନରେ ତାହା ରହିଅଛି। ଆପଣମାନେ ଯଦି ବାହ୍ୟ ଜଗତ ଯଦି ଦେଖିବେ, ବାହାରେ ବି ଯଦି ଦେଖିବେ, ଯଦି ଅବଜର୍ଭ କରିବେ, ଏକ୍ସଟର୍ନାଲ ୱାର୍ଲଡ ଯଦି ଆପଣମାନେ ଦେଖିବେ, ତ ଆପଣମାନେ ପାଇପାରିବେ ଯେ ପରମେଶ୍ୱରଙ୍କର ପ୍ରକାଶନ ବିଷୟ ଜେନେରାଲି। ଆଉ ଗୋଟିଏ ବିଷୟ, ନେଚରରେ ପ୍ରକୃତିରେ ପରମେଶ୍ୱର କଣ କରୁଛନ୍ତି ନା ସେ ନିଜକୁ ପ୍ରକାଶ କରୁଛନ୍ତି। ପ୍ରକୃତିରେ ସେ ନିଜକୁ ସେ ପ୍ରକାଶ କରୁଛନ୍ତି। ଆମେ ଯେତେବେଳେ ପ୍ରକୃତିକୁ ଅବଜର୍ଭ କରୁ, ଯେତେବେଳେ ଆମେ ଗୋଟେ ବିଷୟକୁ ଆମେ ଅବଜର୍ଭ କରୁ, ନିଶ୍ଚିତ କିଛି ନା କିଛି ପରମେଶ୍ୱର କାର୍ଯ୍ୟ କରୁଥିବେ। ଓକେ, ସେଟା ହଉଛି ଜେନେରାଲ। ଜଷ୍ଟ ମୁଁ ଏକ୍ସାମ୍ପଲ ଦେଲି ଆପଣମାନଙ୍କୁ। ସମସ୍ତଙ୍କ ପାଖରେ କିଛି ନା କିଛି ଜ୍ଞାନ ରହିଅଛି, ବୁଦ୍ଧି ରହିଅଛି, and then ଚରିତ୍ର ରହିଅଛି। ତାହା ହଉଛି commonly it is given by God. Okay, it is called as a general revelation. ତ ଏହି ବିଷୟ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କର ବାକ୍ୟରୁ ଆମେ ଶିକ୍ଷା ପାଉ।
ପାଇଥାଉ। ଆଉ ନେକ୍ସଟ ହେଲା ସ୍ପେଶାଲ ରେଭଲେସନ, ସ୍ୱତନ୍ତ୍ର କଣ ପ୍ରକାଶନ। ସ୍ପେଶାଲ ରେଭଲେସନ ଟା କେମିତି? ସ୍ପେଶାଲ ରେଭଲେସନ ଟା ସେ କେମିତି କରୁଛନ୍ତି, ନିଜକୁ କେମିତି ନିଜକୁ ସେ ପ୍ରକାଶ କରୁଛନ୍ତି? ଯୀଶୁ ସେ ଆପଣଙ୍କୁ ସେ କେମିତି ସେ ପ୍ରକାଶ କରୁଛନ୍ତି? ଯୀଶୁଙ୍କ ଦ୍ୱାରା। ଯେତେବେଳେ ସେ ସ୍ପେଶାଲ ଭାବରେ ଯେତେବେଳେ ସେ ପ୍ରକାଶ କଲେ, ଜେନେରାଲି ହି ଡିଡ୍ ନଟ୍ ରିଭିଲ୍, ମାନେ ସେ ଡ୍ରିମ୍, ମାନେ କଣ କହନ୍ତି, ଜେନେରାଲ ରେଭଲେସନ ରେ ମଧ୍ୟ କୋଉ ବିଷୟ ଆସେ? ଦର୍ଶନ ଏଣ୍ଡ ଦେନ୍ ସ୍ୱପ୍ନ, এই ବିଷୟରେ ଜେନେରାଲ ରେଭଲେସନ ରେ ଆସେ। ଅନିଲ ଆଜ୍ଞା ମଧ୍ୟ ସେ କଣ କରିବେ? he can have a vision, sir. He can have a dream. God can talk to him through visions, through dreams, sir. It is general. It is ସାଧାରଣ ପ୍ରକାଶନ। ଆପଣ ମାନେ ବି ପରମେଶ୍ୱରଙ୍କର ପ୍ରକାଶନ ଗ୍ରହଣ କରିବେ କୋଉ ବିଷୟ ନେଇକି? ଦର୍ଶନ ମାଧ୍ୟମରେ and ସ୍ୱପ୍ନ ମାଧ୍ୟମରେ। So these are the things, it comes under general revelation, sir. ତ ଆଉ ଗୋଟିଏ ବିଷୟ ହଉଛି ସ୍ପେଶାଲ ରେଭଲେସନ। ସ୍ପେଶାଲ ରେଭଲେସନ କେମିତି? ଯେଉଁ ବିଷୟ ପରମେଶ୍ୱର ନିଜେ ସେ ଏ ଜଗତକୁ ଆସିଲେ ଏବଂ ଆପଣଙ୍କୁ ସେ ମାନେ ନିଜକୁ ଦେହବନ୍ତ କଲେ, ମନୁଷ୍ୟ ରୂପରେ ସେ ଧାରଣ କଲେ, ସେଟା ହଉଛି ସ୍ପେଶାଲ ରେଭଲେସନ ବୋଲି କୁହାଯାଏ। ସ୍ପେଶାଲ ରେଭଲେସନ ସ୍ପେଶାଲ ଭାବରେ। ତ ଏହି ଦୁଇଟି ବିଷୟ ବାଇବଲ ପ୍ରକାଶ କରେ। ଯଦି ଏହି ଦୁଇଟି ବିଷୟ ଯଦି ପ୍ରକାଶ କରେ, এই ଦୁଇଟି ବିଷୟ ଯଦି ସମ୍ପୂର୍ଣ୍ଣ ଭାବରେ ବାଇବଲ ପ୍ରକାଶ କରେ, ତ ଆମମାନେ କେମିତି ବାଇବଲକୁ ଆମମାନେ ଈଶ୍ୱରଙ୍କର ବାକ୍ୟ ବୋଲି ଆମମାନେ କହିବା ନାହିଁ? It is a word of God. It is a word of God. ଏହା ହଉଛି ଈଶ୍ୱରଙ୍କର ବାକ୍ୟ। जो 66 पुस्तक आम पाऊचु देखुचु एवं पठन करूचु, दिस इज ए वर्ड ऑफ गॉड. दिस इज नॉट जस्ट रिटन बाय ह्यूमन बीइंग. इन फैक्ट इट इज रिटन बाय ह्यूमन बीइंग. एरा मनुष्य मानक द्वारा लिखित, किंतु जे माने लिखिचंती से माने पवित्र आत्मा को द्वारा प्रेरणा पाइचंती. दे वर इंस्पायर्ड बाय होली स्पिरिट. तेणु करी एई वाक्य रे अनेक शक्ति रही अछि. ए वाक्य रे कोन अनंत जीवन रही अछि. एई वाक्य रे कोन सब रही अछि. The word of God can accomplish everything. ଆଉ ଶେଷ ବିଷୟ ହେଲା, ଆଜି ଆମ ମାନେ ବିବ୍ଲିଓଲୋଜି ସରାଇବା ଶେଷ ବିଷୟ ହେଲା ଇଣ୍ଟରପ୍ରିଟେସନ, ବ୍ୟାଖ୍ୟା କରିବା। ଶେଷ ବିଷୟ ହେଲା ବ୍ୟାଖ୍ୟା କରିବା। ଆମ ମାନେ ବାଇବଲ ପଠନ କରୁଛୁ, ଜେନେସିସ୍ ରୁ ଷ୍ଟାର୍ଟ କରିକି, ଆଦି ପୁସ୍ତକରୁ ଷ୍ଟାର୍ଟ କରିକି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ପଠନ କରୁଛୁ। ଅନେକ ଲୋକ ମାନେ ପାଠ କରିକି ସେମାନେ ସବୁ ବିଷୟ ଜାଣିକି ସେମାନେ ପ୍ରଚାର କରୁଛନ୍ତି। ପ୍ରଚାର କଲା ସମୟରେ କଣ କରିବାକୁ ପଡିବ? ଏକ୍ସପ୍ଲେନେସନ କରିବାକୁ ପଡିବ। କାନ୍ତି ପଠନ କଲେ ହେବ ନାହିଁ, କାନ୍ତି ଯାଇକି ସତାଙ୍ଗି ଲେଖି ନହେଲେ ତ ହେବ ନାହିଁ। ଏକ୍ସପ୍ଲେନେସନ କରିବାକୁ ପଡିବ, ତାର ଅରିଜିନାଲ ମିନିଂ କହିବାକୁ ପଡିବ। You have to speak the original meaning of the text. ତାର ଅରିଜିନାଲ ମିନିଂ ଆପଣ ମାନେ କଣ କରିବାକୁ ପଡିବ? ବ୍ୟାଖ୍ୟା କରିବାକୁ ପଡିବ। You have to explain. ସତାଙ୍ଗ ଗାଇକି ଗଲେ ହେବ ନାହିଁ। ମାଷ୍ଟର ଜି ଯେ ମାନେ ସାର୍ ମାନେ ଏଠି ଅଛନ୍ତି, ମ୍ୟାଡମ ମାନେ ଅଛନ୍ତି, ଯେତେବେଳେ ଆପଣ ମାନେ ଶିକ୍ଷା ଦଉଛନ୍ତି, ଯେତେବେଳେ when you are teaching, you cannot simply go, something you have to explain. ଆପଣ ମାନେ କିଛି ଏକ୍ସପ୍ଲେନେସନ କରିବାକୁ ପଡିବ। ତେବେ ବାଇବଲରେ ଏତେ ଗଭୀର ବିଷୟ ରହିଅଛି, ଏତେ ଇତିହାସ ବିଷୟ ରହିଅଛି, ଆମମାନେ ତାର ମୂଳ ଭାଷା, ତାର ରିଏଲ ମିନିଂ ଆମମାନେ ନିଶ୍ଚିତ ବାହାର କରିବାକୁ ପଡିବ। ଆମେ ମାନେ ନର୍ମାଲି ସତାଙ୍ଗ ନାହାକୁ ମାତ୍ର କି ସତାଙ୍ଗ ଓକେ ସତାଙ୍ଗ କେନ ଇୟର ମିଳିତ ହେବ ନାହିଁ। ଏକ୍ସପ୍ଲେନେସନ କରିବାକୁ ପଡିବ। ତେଣୁ କରି it is called as hermeneutics. Interpretation is called as hermeneutics. Hermeneutics ର ଅର୍ଥ ହଉଛି ସାଇନ୍ସ and ଆର୍ଟସ ଅଫ
ବିବ୍ଲିକାଲ ଇଣ୍ଟରପ୍ରିଟେସନ ତାର ଅର୍ଥ ହଉଛି ଇଣ୍ଟରପ୍ରିଟେସନ ର ଅର୍ଥ ହଉଛି ବ୍ୟାଖ୍ୟା କରିବାର ବିଜ୍ଞାନ ଏବଂ ବ୍ୟାଖ୍ୟା କରିବାର କଳା ବୋଲି କହନ୍ତି। କଳା ମାନେ କଣ? ସ୍କିଲ୍। ଅନେକ ପ୍ରଚାରକ ମାନେ ଅଛନ୍ତି, ଅନେକ ପ୍ରଭୁଙ୍କର ଦାସ ମାନେ ଅଛନ୍ତି, ତାଙ୍କୁ ଗୋଟେ ସେଣ୍ଟେନ୍ସ କହିଲେ ଆମମାନଙ୍କ ହୃଦୟ ବାଜୁଥାଏ। ଇଟ୍ ଟଚ୍ ଆୱାର ହାର୍ଟ ଆଣ୍ଡ ମାଇଣ୍ଡ। ଯେହେତୁ ସେମାନଙ୍କର ସେମିତି ଏକ୍ସପ୍ଲେନେସନ କରିବାର ଶକ୍ତି ରହିଅଛି ଏବଂ ସେମାନଙ୍କର ସ୍କିଲ୍ ସେମିତି ରହିଅଛି। ସୋ ଆମମାନେ ଭଲ ଭାବରେ କଣ କରିବାକୁ ପଡିବ ନା ଏକ୍ସପ୍ଲେନେସନ କରିବାକୁ ପଡିବ। କଣ କଣ କେମିତି ଆମମାନେ ଏକ୍ସପ୍ଲେନେସନ କରିବାକୁ ପଡିବ, ତାପରେ ଆମେ ଶେଷ କରିବା। ରୋଲ ଅଫ ଇଣ୍ଟରପ୍ରିଟେସନ, ବ୍ୟାଖ୍ୟା କରିବାର ଶୈଳୀ। ଆମମାନେ କଣ କରିବାକୁ ପଡିବ? ପ୍ରଥମେ ଆମମାନେ ତାର ଇତିହାସ ବିଷୟ ବି ଜାଣିବାକୁ ପଡିବ। ଯେତେବେଳେ ଆମମାନେ ଗୋଟିଏ ବିଷୟ ଯେତେବେଳେ ଆମମାନେ କିଛି କରୁ ବା ରିସର୍ଚ୍ଚ କରୁ, ତାର ଗୋଟେ ନିୟମ ମାନେ ବାହାର କରିବାକୁ ପଡିବ। ତାର ଇତିହାସ ବିଷୟ ବି ଆମମାନେ ଜାଣିବାକୁ ପଡିବ। ତେଣୁକରି ଓଲ୍ଡ ଟେଷ୍ଟମେଣ୍ଟ ସର୍ଭେ, ନ୍ୟୁ ଟେଷ୍ଟମେଣ୍ଟ ସର୍ଭେ ଆମମାନେ କଣ କରୁ? ସେଠି ଆମମାନେ ଅଧ୍ୟୟନ କରୁ। ସେଠି ଆମମାନେ ତାର ପ୍ରତ୍ୟେକ ପୁସ୍ତକର ଇତିହାସ ବିଷୟ ଆମମାନେ ସେଠି ଅଧ୍ୟୟନ କରିଥାଉ। ତାର ଇତିହାସ ବିଷୟ ଆମମାନେ ଜାଣିବାକୁ ପଡିବ। କେବଳ ସେତିକି ନୁହଁ, ଏଇ ବାକ୍ୟ କେମିତି ଈଶ୍ୱରଙ୍କର ବାକ୍ୟ ନା ନାହିଁ ସେ ବିଷୟ ବି ଆମମାନେ ଜାଣିବାକୁ ପଡିବ। ଏବଂ କଣ୍ଟେକ୍ସ, ଏଠି ଦେଖନ୍ତୁ ତୃତୀୟରେ କଣ୍ଟେକ୍ସଟ। କଣ୍ଟେକ୍ସର ଅର୍ଥ ସେହି ପୁସ୍ତକର ସାମାଜିକ ଏବଂ ରାଜନୀତି ଏବଂ ଧର୍ମ ଏବଂ ସଂସ୍କୃତି କେମିତି ଥିଲା। ଯେତେବେଳେ ଗୋଟିଏ ଲେଖକ ଲେଖୁଛନ୍ତି ଗୋଟିଏ ଗୋଟିଏ ଅଡିଏନ୍ସକୁ, ସେ ସମୟର ପରିସ୍ଥିତି କଣ ଥିଲା, ହ୍ୱାଟ ୱାଜ ଦ ସୋସିଓ ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ତାର ବ୍ୟାକଗ୍ରାଉଣ୍ଡ ବାହାର କରବାର ଅଛି। ରିଲିଜିୟସ୍ ବ୍ୟାକଗ୍ରାଉଣ୍ଡ, କଲଚରାଲ କଣ୍ଟେକ୍ସ, କଲଚରାଲ ବ୍ୟାକଗ୍ରାଉଣ୍ଡ, ସବୁ ବ୍ୟାକଗ୍ରାଉଣ୍ଡ ଆମମାନେ ବାହାର କରିଲା ପରେ ହିଁ ଆମମାନେ ସ୍ପଷ୍ଟ ଭାବରେ ଗୋଟେ ପୁସ୍ତକ ଆମମାନେ ଜାଣିପାରିବା। ତାପରେ ଆମମାନେ ବାଇବଲକୁ ଏକ୍ସପ୍ଲେନେସନ କରିପାରିବା। ଆପଣ ଜାଣିନଥିବେ ତାର ପଛରେ କଣ ହଉଛି, ଆଗରେ କଣ ଅଛି, ମଝିରେ କଣ ଅଛି, ସେଟା ନ ଜାଣିକି ଡାଇରେକ୍ଟଲି ଯଦି କହିବେ ଆଜିଠୁ ମା ମାନେ ଚର୍ଚ୍ଚରେ ପ୍ରଚାର କରିବେ ନାହିଁ, ସେମିତି କହିଲେ ହେବ କି? କରନ୍ତିଆନରେ ଯୋଉଟା ଅଛି ସେ କଣ୍ଟେକ୍ସଟ କଣ କଣ ପାଇଁ କୁହାହେଲା ସେ ବିଷୟ ଜାଣିବାର ଅଛି ପ୍ରଥମେ, ତାପରେ ଆମେ କହିବାର ଅଛି। ୱିଥାଉଟ ନ ଜାଣିକି ସେ ବିଷୟ ଆପଣ ମାନେ ଯଦି ଡାଇରେକ୍ଟଲି କହିବେ ମା ମାନେ ଭଉଣୀ ମାନେ ପ୍ରଚାର କରିବେ ନାହିଁ, ଚର୍ଚ୍ଚରେ ସେମାନେ ଲିଡରସିପ ନେବେ ନାହିଁ, can you say like that? No, you have to know that context, Corinthian context, Corinthian ର ବ୍ୟାକଗ୍ରାଉଣ୍ଡ ଆପଣ ମାନେ ଜାଣିବାକୁ ପଡିବ। ଏବଂ ଲେଖକର ଇଣ୍ଟେନସନ କଣ ଥିଲା ଏବଂ କେଉଁ ଅଡିଏନ୍ସ ମାନଙ୍କୁ, କେଉଁ ଶ୍ରୋତା ମାନଙ୍କୁ ସେ ଆକ୍ଷେପ କରିକି ସେ ଲେଖିଛନ୍ତି, ସେଇ ବିଷୟ ମାନେ କଣ କରିବାକୁ ପଡିବ? ଧ୍ୟାନ କରିବାକୁ ପଡିବ। ଯେତେବେଳେ ଏ ବିଷୟ ନେଇକି ଯେତେବେଳେ ଆମେ ଅଧ୍ୟୟନ କରିବା ଏବଂ ଆପ୍ଲାଏ କରିକି ଯେତେବେଳେ ଆମେ ବ୍ୟାଖ୍ୟା କରିବା ଈଶ୍ୱରଙ୍କର ବାକ୍ୟ, ତାହେଲେ ତାର ରିଏଲ ମିନିଂଟା ଆମେ ପାଇପାରିବା। ତ ପ୍ରଭୁ ଗୌରବ ପାଆନ୍ତୁ। ଆମମାନେ ସମସ୍ତେ ଏଠି ନଟ୍ ନ୍ୟୁଲି ଖ୍ରୀଷ୍ଟିଆନ, ଆମେ ସମସ୍ତେ ଖ୍ରୀଷ୍ଟୁନ ଖ୍ରୀଷ୍ଟୁଲେନ। ତେଣୁକରି ଯେତେବେଳେ ଆମେ ବାଇବଲ ଅଧ୍ୟୟନ କରୁଛୁ, ଆମେ ସ୍ପଷ୍ଟ ଭାବରେ ଏକ୍ସପ୍ଲେନେସନ କରିବା ପାଇଁ ଚେଷ୍ଟା କରିବା। ଆମର ଅମୃତା ବାଗ ଆଜ୍ଞା ସେ ଗୋଟେ ସବଜେକ୍ଟ ନେବେ, ବାଇବଲ ଷ୍ଟଡି ମେଥଡ୍ସ, ବାଇବଲ କେମିତି ଆମେ ପଠନ କରିବା, ବାଇବଲ କୋଉ ୱେରେ ଆମେ ପଠନ କରିବାକୁ ପଡିବ, ସେ ସବଜେକ୍ଟ ସେ ନେବେ। କିଛି ଅସୁବିଧା ନାହିଁ, ସେ ସବଜେକ୍ଟ ଆପଣମାନେ ଡିଟେଲ ଶିଖିବେ। ହାଉ ଟୁ ରିଡ ଦ ବାଇବଲ, from when and how, all these things he will teach. ତ ପ୍ରଭୁ ଗୌରବ ପାଆନ୍ତୁ। ଆମମାନେ ସେହି ସିଷ୍ଟମେଟିକ ଥିଓଲୋଜି କେତେଟା ଡକ୍ଟ୍ରିନ୍, 10ଟି ଡକ୍ଟ୍ରିନ୍ ଅଛି। ତ ଆଜି ଆମମାନେ ଗୋଟେ ଡକ୍ଟ୍ରିନ୍ ଆମମାନେ କମ୍ପ୍ଲିଟ କରିଅଛୁ। ବିବ୍ଲୋଲୋଜି ଇଜ ଓଭର। ତ ମୁଁ ନେକ୍ସଟ କ୍ଲାସରେ ନେବି ଥିଓଲୋଜି ପ୍ରପର। ଏଟା ହଉଛି କେବଳ ପରମେଶ୍ୱରଙ୍କର ବିଷୟ, ଥିଓଲୋଜି ପ୍ରପର। ନେକ୍ସଟ କ୍ଲାସ ମୁଁ ନେବି। ସୋ वी हैव फिनिश one doctrine from 10 doctrine, we have finished one doctrine। ବିଶେଷ କରି ବାଇବଲ କଲେଜରେ 10 ଡକ୍ଟ୍ରିନ୍ 2ଟା ସେମିଷ୍ଟର ସେମାନେ ନିଅନ୍ତି। Actually, usually I used to teach, ମୁଁ ହିଁ ଏଠି ପଢାଏ। ତ 2ଟା ସେମିଷ୍ଟର ନେଇକି ମୁଁ ପଢଉଛି। I don't know how many days I will take, how many month I will take, କେତେ ମାସ ମୁଁ ନେବି ମତେ ବି ଜଣା ନାହିଁ। ତ ନିଶ୍ଚିତ ମାନେ ଧୀରେ ଧୀରେ ଶିଖିବା and ଅନେକ ବିଷୟ ମାନେ ଶିଖିବା। and ଜଏନ୍ ହୁଅନ୍ତୁ। and ଦିନେ ଜଏନ୍ ହେବେ, ପରେ ଜଏନ୍ ହେବେ,
तो समटाइम इट मे नॉट क्रिएट इंटरेस्ट तो जदि आपण माने रेगुलरली जॉइन हेबे तो निश्चित माने निश्चित आपण माने इंटरेस्ट भी बढ़िबो शिखिबा पई सो गॉड ब्लेस यू वन एंड एंड ऑल हम माने আজি को विषय शिखिछु जस्ट बाइबल रो उद्देश्य एवं तार चरित्र विषय and then inerrancy of the Bible, unity of the Bible, authority of the Bible, revelation and interpretation. And revelation ता दुई प्रकार रही अछि साधारण प्रकाशन and then विशेष प्रकाशन and then interpretation बाइबल किमिति इंटरप्रिटेशन करबा को पड़िबो व्याख्या करबा को पड़िबो से विषय माने अध्ययन करि अछि एंड नेक्स्ट क्लास रे माने देखिबा आ गुटे तत्व द प्रॉपर थियोलॉजी केवल परमेश्वर विषय शिखिबा बाइबल रो सरला ओके तो प्रभु गौरव पावंतु थैंक यू वन एंड ऑल गॉड ब्लेस यू फॉर जॉइनिंग इन दिस क्लास सो लेट्स सी मो मनोरंजन आज्ञा को अनुरोध करी से प्रार्थना करेंगे समाप्त करिबा